ନମସ୍କାର ଦର୍ଶକ ବନ୍ଧୁ, ବିତର୍କ ନ୍ୟୁଜର ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱରାଜ। ତେବେ ଆଜିର ଏହି ପ୍ରସଙ୍ଗଟି ହେଉଛି ଚାଷୀମାନଙ୍କର ସ୍ୱାର୍ଥକୁ ନେଇ ସମବାୟ ସମିତିରେ ଦଲାଲ ମାନେ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟ ସରକାରଙ୍କର ଚାଷୀମାନଙ୍କ ପାଇଁ ବିଭିନ୍ନ ହିତକାରୀ ଯୋଜନା ମଧ୍ୟରେ ସେବା ସମବାୟ ସମିତିରେ ଧାନ ଦେଇ ଉଚିତ ମୂଲ୍ୟ ପାଇବା ମଧ୍ୟ ଏକ ଯୋଜନା, ଯେଉଁ ଯୋଜନା ଦ୍ୱାରା ଚାଷୀ ତା ଉତ୍ପାଦିତ ଶସ୍ୟକୁ ସରକାରଙ୍କୁ ଦେଇ ତା ବଦଳରେ ନିଜର ପାରିଶ୍ରମିକ ପାଇଥାଏ। କିନ୍ତୁ ସେ କେତେ ଦୂର ଉଚିତ ପାରିଶ୍ରମିକ ପାଉଛି, ତାହା ଦେଖିବା କ'ଣ ସରକାରଙ୍କର ଏକ ମୂଳ କାର୍ଯ୍ୟ ନୁହେଁ କି? ଯେଉଁ ଚାଷୀ ସୁଦକୁ ଅର୍ଥ ଆଣି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଚାଷ କରେ ଓ ତାପରେ ବନ୍ୟା, ବାତ୍ୟା ଭଳି ବିଭିନ୍ନ ପ୍ରାକୃତିକ ତାଣ୍ଡବରୁ ନିଜ ଫସଲକୁ ବଞ୍ଚେଇ ପାରେ ନାହିଁ ଓ ପରେ ଯେତିକି ବି ହେଉ ଅମଳ କରି ଧାନ ମଣ୍ଡି ବା ସେବା ସମବାୟ ସମିତିକି ନେଇଥାଏ, ସେଠାରେ ମିଲର ମାନେ ଧାନ 1 କୁଇଣ୍ଟାଲ ପିଛା 3ରୁ 4 କିଲୋ ଲେଖା କାଟୁଥିବା ଦେଖିବାକୁ ମିଳୁଛି। ତେବେ ମିଲର ମାନେ ବର୍ତ୍ତମାନ ନିଜର ମନମୁଖୀ ଶାସନ ଚଲାଉଛନ୍ତି। ମିଲର ମାନଙ୍କ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ମାନେ ଜାଣିଶୁଣି ଚୁପ୍ ଅଛନ୍ତି ନା ନିଜ ପ୍ରାପ୍ୟ ପାଇ ଚୁପ୍ ଅଛନ୍ତି, ତାହା ଚାଷୀମାନଙ୍କ ସ୍ୱାର୍ଥକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କେବେ ଏ ନେଇ ବିଭାଗୀୟ କର୍ତ୍ତୃପକ୍ଷ ମିଲର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଓ ଯୋଗାଣ ବିଭାଗ ଅଧିକାରୀ ମାନେ କଣ ନିଶା ଖାଇ ଚୁପ୍ ବସିଛନ୍ତି କି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏଇ ଧାନ ମଣ୍ଡି ବା ସେବା ସମବାୟ ସମିତିରେ ଚାଷୀମାନେ ଯୋଉ ଧାନ ଦଉଛନ୍ତି, ସେଇ ଧାନର ଉଚିତ ମୂଲ୍ୟ ତାଙ୍କୁ ମିଳୁଛି, ଏଥିସହିତ ଦଲାଲ ଠାରୁ ବା ଦଲାଲି ଠାରୁ ସେମାନେ ବଞ୍ଚି ପାରୁଛନ୍ତି ବା ଦଲାଲି ଠାରୁ ଦୂରରେ ରହିପାରୁଛନ୍ତି। ନମସ୍କାର।